ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡ଼ି ପ୍ରାର୍ଥିନୀ ବର୍ଷା ବରିହା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟକାଳରେ ନାମ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ରାଜ୍ୟରେ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ନିଯୁକ୍ତି ପାଇବେ ସ୍ୱାସ୍ଥ୍ୟ ସଂଯୋଜକ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓଡ଼ିଶା ଉତ୍ତର ଆଣ୍ଡାମାନ ଉପକୂଳ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହୋଇଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ଅଠରରୁ ଆରମ୍ଭ ହେବ ଫର୍ମ ପୂରଣ ତିରିଶ ତାରିଖ ଯାଏ ଚାଲିବ ବିନାୟକ ଆଚାର୍ଯ୍ୟ କଲେଜ ଛାତ୍ରୀଙ୍କୁ ର୍ୟାଗିଂ ଘଟଣାରେ ପୁଣି ପାଞ୍ଚ ଛାତ୍ରଙ୍କୁ ଗିରଫ କଲା ପୁଲିସ୍ ହୃଦ୍ଘାତରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରିଆଙ୍କ ପରଲୋକ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଜିତେନ୍ଦ୍ର ଜୈନଙ୍କ ଜାମିନ୍ ଆବେଦନ ଖାରଜ ଇଡି କରିଥିଲା ଗିରଫ ଦିଲ୍ଲୀ ବହୁ ଡିମ୍ପିଲିଙ୍କୁ ସମର୍ଥନ ଦେବାକୁ ଘୋଷଣା କଲେ ଶିବପାଲ ଯାଦବ ସାବରକର ବିରୋଧୀ ମନ୍ତବ୍ୟ ଠାକ୍ରେ କହିଲେ ଆମେ ରାହୁଲ ଗାନ୍ଧୀଙ୍କ ସହ ଏକମତ ନୁହେଁ ମହାରାଷ୍ଟ୍ର ମୋଦିଙ୍କ ସହ ଫଟୋ ସେୟାର କରି ବାଇଡେନ୍ଙ୍କ ଟ୍ୱିଟ୍ କହିଲେ ବିଶ୍ୱକୁ ସଶକ୍ତ କରିବାକୁ ଆମେ ଏକତ୍ରିତ ଓ ପ୍ରତିଶ୍ରୁତିବଦ୍ଧ ଯୁକ୍ତରାଷ୍ଟ୍ରର ଆମେରିକାର ମଧ୍ୟବର୍ତ୍ତୀ ସର୍ଭେ ରିପବ୍ଲିକାନ୍ ସ୍ଲିମ୍ ହାଉସ୍ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ସିଲିଣ୍ଡର ଚୋରି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର ବର୍ତ୍ତମାନ ରହିବ କ୍ୟୁ ଆର୍ କୋଡ଼୍ ଭାଙ୍ଗିଯିବ ହିନ୍ଦୁଜା ଗ୍ରୁପ୍ ଚାରି ଭାଇ ଭିତରେ ସମ୍ପତ୍ତି ଭାଗବାଣ୍ଟ ହେବ ମାତ୍ର ପାଞ୍ଚଶହ ଅଣପଚାଶ ଟଙ୍କାରେ ମିଳୁଛି ତେର ହଜାର ଟଙ୍କିଆ ରିଏଲ୍ମି ସ୍ମାର୍ଟଫୋନ୍ କ୍ୟାସ୍ ଅନ୍ ଡେଲିଭରିରେ ବୁକ୍ କରୁଛନ୍ତି ଗ୍ରାହକ ଦେଶରେ ପାଞ୍ଚଶହଟି ହଲ୍ରେ ରିଲିଜ୍ ହେବ ଦମନ ବଲିଉଡ୍ ସାଉଥ୍ ଇଣ୍ଡଷ୍ଟ୍ରିର ଜୋରଦାର ଚର୍ଚ୍ଚା ରେଟିଂରେ ପଛରେ ପଡ଼ିଲେ ଆର୍ଆର୍ଆର୍ ଓ କେଜିଏଫ୍ ଟୁ ଅମିତ ଆରୋହିଦାସଙ୍କୁ ଭାରତୀୟ ହକି ଦଳର ଉପାଧିନାୟକ ଦାୟିତ୍ୱ